ମୁଁ ବିନିତା ପୃଷ୍ଟି ମୋର ଚତୁର୍ଥ ଶ୍ରେଣୀ। ମୁଁ ଏବେ ଆମ ସାହିତ୍ୟ ବହିରେ ଥିବା ଟିକି ଟିକି ପଦ୍ୟଟିକୁ ଆବୃତ୍ତି କରିବି। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରାତିଆରେ ବନ, ଏତେ ଲୋକ ହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲୋବେ ଲୋବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୁଲାଏ ଜଗତେ ଦୟାମୟଙ୍କ ଚୋର। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାଜେ ସୁଗତି ଯେ